ଏ ଆଉ ନେବେ କାଟିବି ତ ବେକକୁ କାଟିବି ଏଥିରେ। ये भाई केते हाँ ସେଇଟା ଆଣୁ ହଁ ହଉ हाँ ताला ने ताला हे गाइस जय जगन्नाथ वेलकम बैक टू माय आशुतोष ब्लॉग। झील देखिए झील देख मेला बुले जाऊँ तुम सेंड पकड़ दियो सेंड नहीं तो गैस वाला सिलेंडर वाला दे दौला किए खाया दब आज खालटा एटा कुछ खालटा जीव ना आउ कैंटीन में बिरयानी खाई के जाई तो आइजो पानी परा दे निदर उठे जदी जन पानी को के लगे तो कोना पड़ो हां घस घस हां हां पूरा झिंको जुटी यार तो निदर उठे के आनी के आइजो खाए हो दही पड़ियो एडी गद्दी पड़ी मो रूम से कहीं एठी से एडी जो पड़े दीटा फैन लागी मसा ना ना तम बोलिया वाला बोलिया बड़ा पोछरा हां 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 लेको एक गाड़ी मेडिकल हां कल हम देखि ऊपर होलो ये दी तो एंदी हेली सका वर्षा हेला का पानी फुटी बोलुछ काली ସେଇଟା ଇଏ ଦୋଷ ନା ମାଲିକ ଦୋଷ ନା ମୋ ଦୋଷ ଆଉ କଣ ଖାଉ ସାଡେ तो हीरो हीरो सिटे ए हीरो को के थदा देखिबी कौन कौन हाँ हाँ ला तो पैंट साइड मत रही तले सब एथर काम ना ऊपर जाऊन ठीक अच्छे आ केते मुह देखियो से जो कोड़े गला कोड़े अरिंदम जेहरा हे से तीर कहीं पचुचु से कहार जानछु वीडियो होइछि मानस एति देखियो तो बेकोटा नो मेघ उठे केड़ी जो तू सोई 6:40 अलार्म देथिल हाँ 6:40 अलार्म दे सोई तोरा रात्रि ड्यूटी नहीं गोड़ टेकी थी फिर दे उड़े कि नल दिखे ऊपर प्लीज
ମନି ପଶି ମୋବାଇଲ ନାହିଁ ମୁଁ ଶୋଇକି ଉଠିକି ଆଇଲି ଆଇଁଷ ଖାଇଛି କହୁଛି ମନ୍ଦିର ଯାଉଛି ମୋତେ ଲାଜ ଓଦା ହଉ ବା ଡ୍ୟୁଟି ପିନ୍ଧିକି କଣ ଯିବି? ଦେଖ ଏଇଠୁ ପାଣି ଷ୍ଟାର୍ଟ ହେଇଛି ସେ ଜାଗାରେ ଦେଖେ ଏ କିଛି ନୁହେଁ ଏଇଟା ବି ଓଦା ହେଇକି ଥିଲା ଶୁଖିଛି। 10ଟା ବେଳେ ସ୍କୁଲ ବସ ଯାଇଥିଲା ଏଇଠି ଏଇଠି ହାତ ଫାତ ଦେଖାଯାଉନି କୋଉଠି ଯିବି କୁଆଡେ ମୁଁ। ଆଇଲା ଓଲା ସମୁଦ୍ର ଜନ ସମୁଦ୍ର ଓହ୍ଲେଇଲେ ଆମେ ଯିବୁ ଓହ୍ଲେଇଲେ ଆମେ କେମିତି ଯିବୁ? ଲୁଚାଲୁଚି କରିଦେବା ବା। କଣ ମୁତା ମୁତି ହଁ ଭାଇ ପୁରା ଓଦା। ଆରେ 3 ଜଣ ହବନି ଭାଇ। ହବନି କାଇଁ? ହବ ନା ପାଣି ଚାଲିଛି କିନ୍ତୁ ଗୋଟେ ଥାର କିଣି ହେଲା 3 ଜଣ ତ ହବନି ଭାଇ। ଆଉ ଗୋଡ଼ ଫୋଡ଼ ମୋଡୁଛି ଆରାମସେ ନା ଗୋଡ଼ ଓଦା ହେଇଯିବ ଏବେ ଗାତ ଫାତ ଯୋଉ ନାହିଁ ଅପଲୋଡ ହେଲେ ଯାଆନ୍ତା ଖାଲି ଟିକେ ଡ୍ରପ୍ ହେଇଯାନ୍ତା। ଗାତ ଫାତ ସବୁ ଅସୁବିଧା ହଉଛି। ଗାତଟା ଏ ଏଇଠି ପିସଲା ଗାତଟା ଏପଟେ ରହିଛି ଏପଟେ ରହିଛି ପାଣି କମ ନଥିବ ଆରାମସେ କି ପାଣି କିରେ ଜଣା ପଡୁନି ମତେ ଗାତ। ହଁ ସେଇପଟେ ଗଡ଼ା ଏପଟେ ଗଡ଼େଇବୁ ଭୁବନେଶ୍ୱର ନା ଗାଁ ଏଇଟା ବି ଏଇଟା ପାଣି ଏଇଟା କଣ କହିଲ ଯୋଉ କଣ ବା ଏଇଟା କଣ ଏଇଟା କୁହନ୍ତି ବିଷ ଆଗରେ ମାଛ ଧରୁଛନ୍ତି କହିଛ ତା ଭିତରେ ହଁ ଉଠିଛି ତ ଆଉ ଉଠିଗଲା ପାଣି ଗାଡି ମୁଣ୍ଡରେ ସଙ୍କଟ ଗାଡି ରହିଯିବ ଗୋଡରୁ। ସମୁଦ୍ର ମିନି ସମୁଦ୍ର କେମିତି ଲାଗିଲା ଘଣ୍ଟି କଣ ଆଡକୁ ଅନେଇକ ସାଡେ ଅନେଇକ ଆଡେ ଅନେଇକ ଆଡକୁ ଅନେଇକ ଜନ ସମୁଦ୍ର ଜନ ସମୁଦ୍ର ସେଇଟା ଜନ ସମୁଦ୍ର ଜନ ସମୁଦ୍ର ଲୋକମାନେ ପାଣି ଜନ କାଉ ନାଇଁ ନାଇଁ ଜନ କାଉ କୁହନ୍ତି ଜନ ଜନ କିଏ ଜନ ଅଲଗା ସମୁଦ୍ର ଅଲଗା ହେଲା। ଜନଟା କିଏ ଜନ କହିବିନି ଆଉ ମୋ ଇଚ୍ଛା ନାହିଁ କହିବାକୁ। ସବୁ ଜାଣିଦେବେ କିଏ ଜାଣିନାହାନ୍ତି ପାଣି ତତେ ସେଇଠି ବୁଡେଇକି ମାରି କାଇଁ ଡାକିକି ଆଣିଛୁ ମତେ ନିଦରୁ ଉଠେଇକି ଆଣିଛୁ ମୁଁ ଫ୍ରେଣ୍ଡ ଡାକି ନେଇଛି ଶୋଇପଡ଼ିବ ଶୋଇ ପଡିବ ନିଦ ଭାଙ୍ଗିছে ନା ଆଉ କୋଉଠି କଣ ଖାଇବାକୁ ଦେବୁ ବଟେଇ କଣ ଖାଇବ କଣ ଖାଇବାକୁ ଦେବୁ ସ୍ପୋର୍ଟ ଚାଲ ଗୋଟେ ବ୍ୟାଟ୍ଟେ କିଣିଦେବୁ ଏଇଠୁ ଖେଳିଆ ଚାଲ ଲଗା ପାଇଁ ଗୋଟେ ନେଇଯା ପ୍ଲାଷ୍ଟିକ ବ୍ୟାଗ ଚାଲୁନୁ ପଇସା ଦେବ ତ ତୁ ଦେବୁ ନା ମୁଁ ଦେବି ହିରୋ ହୋଣ୍ଡାଟା ଥୋଇଥିଲୁ ଯିବା ଏଇଟା କୋଉ ମେଳା ଜଗନ୍ନାଥ ମେଳା ମେଳା ନା ତ ନା ଆଇଛ ବୁଲିବାକୁ ନ ମୀନା ବଜାର କିଏ କ'ଣ ଖାଇବାକୁ ଦବ ହ୍ୟାଲୋ ଝାଡ଼ୁ ନବୁ ରଥଯାତ୍ରା ମହୋତ୍ସବ ହଉଛି ମୀନା ବଜାର ସୁନା ଚେନ ପକେଇବୁ ଭାଉଜଙ୍କ ପାଇଁ ଚପଲ ନେବ କାହା ପାଇଁ ଭାଉଜଙ୍କ ପାଇଁ ତୋ ପାଇଁ ଭାଉଜଙ୍କ ପାଇଁ ଘଣ୍ଟା ମଣ୍ଟି ନବୁ ଘଣ୍ଟା ମଣ୍ଟି ଚଷମା ନଉନୁ ପଇସା ନାହିଁ ଏଇ ଘର ଜିନିଷ କ'ଣ ନେବେ ଦେଖିକି ଯାଉନ ଏଇଆକୁ ନେଇଥିଲା ଇଏ ସୁଧା ଇଏକୁ ନେଇଥିଲା କଣଟା ମୁଁ ବି ଜାଣିନି ସେଇଟା କଣଟା ମୁଁ ବି ଜାଣିନି ସେ ତା ବଢ଼ିଆ ହେଇଛି ରେ ମାନେ ଘର ସେମିତି ହେଇଥିବ ନ ମସ୍ତ ଲାଗୁଛି ନବୁ ପ୍ୟାଣ୍ଟ ସାର୍ଟ ନଉ ନେବେ ନବୁ
ପଚାରୁନୁ କେତେ କ'ଣ ପଚାରୁନୁ फिक्स रेट 150 अबे 150 टଙ୍କା बे एउनी फिक्स रेट सर 150 टଙ୍କା सार सब हाँ राशन रहेगा ये अंडा खाइए नहीं चिकन खाइए ହବନି देखु ना कौन ପଇସା ହେଲେ सेटा देखिए 250 टकिया ये देखु ना बे बुलू कौन हमारे आगे चेन नबू कान कौन तू झील पिला हाँ कानर कौन नब कहला मुदी नहीं जाए हाँ कानर कौन तू ब्राह्मण पिला देखी मुदी भल लगुच छपरी वाओ मंग बाहा हो ना हाँ कहीं ना दिवे अरे कि ना कहीं ना दुकान कौन बे चप्पल नहीं या अब आदिदास ब्रांड अरे ये कौन गोटे चोपे दे रियल देखा रियल सब देखा आंटी सेउने से कौन काचर सब कोड़े हाथ टे खस भांगी एक फुल भल फैन नबू नबू हाँ नबू से नबू रे ताकू क्या फुंकुचु पचार नु दुईश साढ़े यही फैन चल चल हाँ से चषमा ने लगे से चषमा ने झाटिया आता तो सुना चेन दरकार
ଟଙ୍କାରେ ହାତ ମୁଦି ନିଅନ୍ତୁ ମାତ୍ର 20 ଟଙ୍କାରେ ଷ୍ଟୋନ୍ ମୁଦି ମଧ୍ୟ କିଣନ୍ତୁ ये वाला आने ଟଙ୍କାରେ फिता से ये वाला ऐसे केते टंका 100 टंका चशमा नौ चशमा ସେଇଆକୁ ନଉନୁ ସେ হ্যাঁ নবনি ମହାଲକ୍ଷ୍ମୀ ହରେକ ମାସ ଧମାକା ହଇଚଇ କରୁଛି ବାଜିମାତ କରୁଛି ସମସ୍ତଙ୍କୁ ଦିୱାନା କରୁଛି ଏଇ ମେଳାରେ ମହାଲକ୍ଷ୍ମୀ ହରେକ ମାସ ଧମାକା ଯାହାର ଦାମ ହେଲା ମାତ୍ର 20 ଟଙ୍କା କର୍ପୂର କିଣନ୍ତୁ ମାତ୍ର 20 ଟଙ୍କାରେ ଦାମ ହେଲା ମାତ୍ର 20 ଟଙ୍କା ଚେନ୍ କିଣନ୍ତୁ ମାତ୍ର 20 ଟଙ୍କାରେ ବିଭିନ୍ନ ପ୍ରକାର ଚୁଡ଼ି ନିଅନ୍ତୁ ଏ ମୁହଁ ଦେଖ 20 ଟଙ୍କାରେ ଘରେ ଦେଖିକି ବିଭିନ୍ନ ପ୍ରକାର ଷ୍ଟିଲ୍ ଚାମଚ ନିଅନ୍ତୁ ମାତ୍ର 20 ଟଙ୍କାରେ ବିଭିନ୍ନ ପ୍ରକାର ଷ୍ଟିକର ବୁକ୍ ଆପଣମାନେ ନେଇପାରିବେ ମାତ୍ର 20 ଟଙ୍କାରେ ଏ ସିଏ କଣ ହଉଛି ଆଉ ଛେନା ଗୁଡ ଉଠୁନ କାହା ବାଇକ୍ ନାହିଁ କାହାର ଶୋଧିବ ତତେ ଗାଡ଼ି ଠାକୁର ବାହାର ନେଇ ଆସିବି এই চেনে ପକଉନୁ ଆ ପାଇଁ ଏଇ ଚେନ୍ ନେଲେ ହବନି ଏଇ ମୋଟା ଚେନ୍ ସବୁ 350 ଲାଗୁଛି ନା ଘର ସେମିତି ହବ ନବ ଭଲ ଲାଗିବ ମାତ୍ର 30 ଟଙ୍କାରେ 100 ଟଙ୍କା ଦିଟାକୁ ଭଲ ଅଛି ଆଉ କ'ଣ ନେଇଗଲୁ ଆକୁ ନେଇଗଲୁ ବେଡ଼ସିଟ୍ କିଣିବ ବୋଲି 15 ଘଣ୍ଟା ଠିଆ କଲାନି 150 ଟଙ୍କା ଜିନିଷ କିଣିବେ 15 ଘଣ୍ଟା 350 300 ଟଙ୍କା ନେଟୱାର୍କ ପାଉନି କାଇଁ ଆଇଛ ସେ ଛୋଟକାଟେ ମୋବାଇଲ ଧରିଛ